ଗୋଟିଏ ଜ୍ଞାନ ମାର୍ଗ ଯେଉଁଥିରେ ଔପନିଷଦିକ ବ୍ରହ୍ମତତ୍ତ୍ୱର ଗଭୀର ବିଚାର ଦ୍ୱାରା ବୌଦ୍ଧିକ ବିଚାର ଦ୍ୱାରା ବୁଦ୍ଧିକୁ ବ୍ରେନ୍ ୱାଶ୍ ଭଳିଆ ତ ଗୋଟେ ପ୍ରକାର ଆଉ ଯଦିଓ ଅତ୍ୟନ୍ତ କଠିନ ବ୍ରହ୍ମ ଅନୁଭୂତି ବ୍ରହ୍ମାନୁଭୂତି ବ୍ରହ୍ମ ପଦାର୍ଥ ଯାହା ସମ୍ପୂର୍ଣ୍ଣ ବିଲକ୍ଷଣୀୟ ଯାହାର କୌଣସି ଚିହ୍ନ ବର୍ଣ୍ଣ ଗୁଣ ଲକ୍ଷଣ ଧରି ହୁଏ ନା ନିରାକାର ସତ୍ତା ଭଗବାନଙ୍କର ସର୍ବବ୍ୟାପକ ସର୍ବଗ ଏଇ ଭଗବାନ କହିଲେ ସର୍ବଗ୍ରଗମ ଅଚିନ୍ତ୍ୟଞ୍ଚ ଯାହାକୁ ମନରେ ଚିନ୍ତା କରାଯାଇପାରିବ ନାହିଁ। ଉପନିଷଦ କହନ୍ତି ଯତ୍ର ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସାସ। ଉପନିଷଦର ଗୋଟିଏ ବାକ୍ୟ ବ୍ରହ୍ମ ବସ୍ତୁକୁ ଚିନ୍ତା କରିବାକୁ ଗଲେ ଏହା ମନର ଗୋଚରୀଭୂତ ହୁଏ ନା, ଅର୍ଥାତ ଏହାକୁ କଳ୍ପନା କରି ହୁଏ ନା ଚିନ୍ତା କରି ହୁଏ ନା ବ୍ରହ୍ମ ବସ୍ତୁ କଣ। ତେବେ ବୌଦ୍ଧିକ ବିଚାର ଦ୍ୱାରା କିଛି ଏକ ଅନୁଭବ ହୁଏ, କିଛି ଏକ ଅନୁଭବ ହୁଏ। ସେ ଅନୁଭବର ଲକ୍ଷଣ ହେଉଛି ପରମାନନ୍ଦ ପ୍ରାପ୍ତି। ସେତିକି ବେଳେ କୁହାଯାଏ ଯେ ବ୍ରହ୍ମାନନ୍ଦ ମିଳିଲା, ବ୍ରହ୍ମ ପ୍ରାପ୍ତି ହେଲେ, ବ୍ରହ୍ମ ସାକ୍ଷାତକାର ହେଲା, ଏହା ଜ୍ଞାନ ମାର୍ଗର ସିଦ୍ଧି। ଏହାର ଫଳ ହେଉଛି ମୁକ୍ତି ଲାଭ। ଏତଦେ ବ୍ୟତୀତ ଆଉ ଗୋଟିଏ ମାର୍ଗ ଯୋଗ ମାର୍ଗ। ଏ ଯୋଗ ମାର୍ଗରେ ଇଏ ମଧ୍ୟ ପରମ କଠିନ। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗ, ଏ ଆଠଟିକି ଅଷ୍ଟାଙ୍ଗ ଯୋଗ କୁହାଯାଏ। ସମାଧି ମଧ୍ୟ ଦୁଇ ପ୍ରକାର, ସବିକଳ୍ପ ସମାଧି ନିର୍ବିକଳ୍ପ ସମାଧି। ସବିକଳ୍ପ ସମାଧିରେ ଭଲ ଧରି ହୁଏ ନା, ନିର୍ବିକଳ୍ପ ସମାଧିକି ଚାଲିଗଲେ ଯୋଗୀ ଭଲ ଧରିପାରେ। କଣ ଧରିପାରେ, ତାର କଣ ଅନୁଭବ ହୁଏ, ପରମାତ୍ମାନୁଭବ ହୁଏ। ଆମେ ଗତ ଦୁଇ ଦିବସରେ ସୂଚନା ଦେଇଛେ ଆମ ସମସ୍ତଙ୍କ ଭିତରେ ଥିବା ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ ଏ ଚାରୋଟି ଲକ୍ଷଣ ବିଶିଷ୍ଟ ଆତ୍ମା ଶୁଦ୍ଧ, ତା ଦେହରେ ମଇଳା ମିଶେଇଲେ ମିଶେ ନା। ବୁଦ୍ଧ ସବୁ କିଛି ସିଏ ଅନୁଭବ କରିପାରେ, ବୋଧ କରିପାରେ, ବୁଦ୍ଧ ଆତ୍ମା। ନିତ୍ୟ ସେ ସବୁବେଳେ ଏକ ଅବସ୍ଥାରେ ଅଛି, ଅନନ୍ତ କାଳରେ ନିତ୍ୟ, ତ ତାର ଉତ୍ପତ୍ତି ନାହିଁ କି ବିନାଶ ନାହିଁ ଆତ୍ମାର, ନିତ୍ୟ। ଏବଂ ଗୋଟିଏ ଅବସ୍ଥା, କୌଣସି ରୂପାନ୍ତର ନାହିଁ, ବର୍ଣ୍ଣାନ୍ତର ନାହିଁ, ଆକାରର କୌଣସି ପରିବର୍ତ୍ତନ ନାହିଁ। ଆକାର ତ ନାହିଁ ଆଉ ପରିବର୍ତ୍ତନ କଣ ହବ, ବର୍ଣ୍ଣ ମଧ୍ୟ ନାହିଁ। ଏତାଦୃଶ ଯୋଗ ଆତ୍ମା ଶୁଦ୍ଧ ବୁଦ୍ଧ ନିତ୍ୟ ଏବଂ ମୁକ୍ତ, କୌଣସି ବନ୍ଧନ ଦ୍ୱାରା ଆତ୍ମାଙ୍କୁ ବାଧ୍ୟ ହୁଏ ନା। ଏ ସକଳ ଜୀବଙ୍କ ଭିତରେ ଏହା ନିତ୍ୟ ବର୍ତ୍ତମାନ ଅଛି ଏବଂ ଏହା ଭଗବତ ସତ୍ତା ନାମକ ପରମାତ୍ମାଙ୍କର ଆମେ ବୁଝିବା ପାଇଁ ପ୍ରତିବିମ୍ବନ ବୋଲି କୁହାଯାଉଛି। ଦାର୍ଶନିକ ଭାବରେ ଏଟା କଟିଯାଇଛି, ଆମେ ନହେଲେ ବୁଝିପାରିବା ଯେ ଏଇ ପରମାତ୍ମାଙ୍କୁ ଅନୁଭବ କରିବା ତାହା ମଧ୍ୟ ବିପୁଳ ଆନନ୍ଦ। ଏପରିକି ଶାସ୍ତ୍ର ଯାହା କହନ୍ତି, ବ୍ରହ୍ମାନନ୍ଦ ଅପେକ୍ଷା ବ୍ରହ୍ମଜ୍ଞାନ ପ୍ରାପ୍ତି ବ୍ରହ୍ମ ସାକ୍ଷାତକାର ଦ୍ୱାରା ଯେଉଁ ଆନନ୍ଦ ମିଳେ ସେ ଆନନ୍ଦଠୁ ପରମାତ୍ମା ଅନୁଭବ ଜନିତ ଆନନ୍ଦ ବିପୁଳ ବେଶୀ, ଖୁବ ବେଶୀ। ଏ ଦୁଇଟି ଜ୍ଞାନ ମାର୍ଗ ବୋଲି କୁହାଯାଏ, ଯୋଗ ମାର୍ଗ ବୋଲି କୁହାଯାଏ।
ଯୋଡ଼ିଏ ବାଟ ଅର୍ଜନ ମୋତେ ପାଇବା ପାଇଁ। ଆଉ ଗୋଟିଏ ମାର୍ଗ ଅଛି, ତାହାକୁ ଭକ୍ତି ମାର୍ଗ କୁହାଯାଏ। ଏ ଭକ୍ତି ମାର୍ଗରେ ମୋର ସାକାର ରୂପର ଉପାସନା କରାଯାଏ, ନିରାକାର ସତ୍ତା ନାହିଁ, ଆତ୍ମାର ତ କୌଣସି ଆକାର ନାହିଁ, ବ୍ରହ୍ମର ମଧ୍ୟ କୌଣସି ଆକାର ନାହିଁ, ଏ ଦୁଇଟି ଯାକ ନିରାକାର ମାର୍ଗ। କିନ୍ତୁ ମୋର ଗୋଟିଏ ସାକାର ସତ୍ତା ମଧ୍ୟ ଅଛି, ସେ ବି ମୁଁ ଯେତେବେଳେ ଅବତୀର୍ଣ୍ଣ ହୋଇ ମର୍ତ୍ତ୍ୟକୁ ଆସେ ସେତେବେଳେ ମୋର ରୂପ ଗ୍ରହଣ କରେ, ଭାଗବତ ରୂପ। ସେ ଦେହ ଗୁଡିକ ମୋର ଚିନ୍ମୟ ରକ୍ତ ମାଂସମୟ ନୁହେଁ, ଦେଖିବା ପାଇଁକି ରକ୍ତ ମାଂସମୟ ଦେହ ଭଳିଆ ଦେଖାଯାଉ। ପୃଥିବୀ ଆସୁଛି ତ, ଯୋଉ ଦେଶକୁ ଯିବା ତ ସେଇ ଫଳ ଖାଇବା, ସେଇ ପାଣି ପିଇବା, ସେଇଭଳିଆ ଚଳିବା, ନହେଲେ ଲୋକେ ଆମକୁ ଗ୍ରହଣ କରିପାରିବେ କି? ତେଣୁ ମନୁଷ୍ୟ ତୁଲ୍ୟ ଆମେ ଲୀଳା କରୁ। ଅନୁଗ୍ରହାୟ ଭୂତାନାଂ ମାନୁଷୀ ତନୁମାଶ୍ରିତମ ଭଜନ୍ତି ତାଦୃଶୀ କ୍ରୀଡ଼ା। ମନୁଷ୍ୟ ଯିଏ ଯେମିତି ଚଳପ୍ରଚଳ ଆଚରଣ ଖାଦ୍ୟପେୟ ଭୋଜନ ଶୟନ ଇତ୍ୟାଦି ଠିକ ସେଇଭଳିଆ ମୁଁ କରେ, କିନ୍ତୁ ମୋର ସେ ଆକାରଟି ଚିନ୍ମୟ ବସ୍ତୁ ହେବ। ଅର୍ଜୁନ, ଯେପରି ଗୋପବନ୍ଧୁଙ୍କର ମୂର୍ତ୍ତିଟିଏ ଆମେ ପୂର୍ବେ ଆଲୋଚନା କରିଛେ, କଂକ୍ରିଟରେ ତିଆରି ହେଲା କି ବ୍ରୋଞ୍ଜରେ ତିଆରି ହେଲା କି ଅଷ୍ଟଧାତୁରେ କି ପିତ୍ତଳରେ ତିଆରି ହେଲା, ଆମେ ଦେଖୁ ଦେଖୁ ଚିହ୍ନ ନେବା। ଇଏ ଗୋପବନ୍ଧୁ ଓଡ଼ିଶାର ଲୋକ ତ, ଗାନ୍ଧୀକୁ ମଧ୍ୟ ଚିହ୍ନ ନେବା, ତାଙ୍କ ମୂର୍ତ୍ତି କିଏ ତିଆରି ହେଇଛି, ସେ ଗାନ୍ଧୀ ବା ଗୋପବନ୍ଧୁ, କିନ୍ତୁ ମେଡ୍ ଅଫ୍ ବ୍ରାସ୍ ବ୍ରୋଞ୍ଜ ରକ୍ତ ମାଂସର ନୁହଁ, ରକ୍ତ ମାଂସର ନୁହଁ। ଏବଂ ଏଠି ଆମେ ଗୋଟିଏ କଥା କହିପାରିବା, ଏହା ଜୀବନ୍ତ ନୁହଁ, ମୂର୍ତ୍ତି ପ୍ରତିମା ଜୀବନ୍ତ ନୁହଁ, କିନ୍ତୁ ଭଗବାନଙ୍କ କ୍ଷେତ୍ରରେ ତଦ୍ରୂପ ପଞ୍ଚ ମହାଭୂତରେ ନିର୍ମିତ ଆମମାନଙ୍କ ଭଳିଆ ଦେହ ନୁହେଁ, ଚିନ୍ମୟ ଦେହ ଏବଂ ଜୀବନ୍ତ ପ୍ରାଣବନ୍ତ, ଏ ଗୋଟାକ ପ୍ରଭେଦ। ଆମେ ମୂର୍ତ୍ତିଟିଏ ତିଆରି କରୁଛେ, ବ୍ରୋଞ୍ଜରେ ତିଆରି କରୁଛେ, ସେ ଖାଲି ବ୍ରୋଞ୍ଜମୟ, ପିତ୍ତଳରେ ତିଆରି କରୁଛେ ଖାଲି ପିତ୍ତଳମୟ, ଆଉ କିଛି ନାହିଁ, ଶିଳାରେ ତିଆରି କରୁଛେ ଖାଲି ଶିଳାମୟ, କିନ୍ତୁ ଜୀବନ ନାହିଁ। ଆମେ ପୂଜା ଉପାସନା କରିବାକୁ ହେଲେ ସେଥିରେ ପ୍ରାଣ ପ୍ରତିଷ୍ଠା କରିବାକୁ ହେଇଛି, ଯେ ଭଗବାନଙ୍କ ମୂର୍ତ୍ତି ତିଆରି କରାହେଇଛି, ଗାନ୍ଧୀଙ୍କୁ କହୁଛନ୍ତି କଥା ଛାଡ଼ନ୍ତୁ, ତାଦେହରେ ପ୍ରାଣ ପ୍ରତିଷ୍ଠା କରିବାକୁ ହୁଏ, ଏହା ମଧ୍ୟ ବେଦୋକ୍ତ। ଏବଂ ଏ ପ୍ରାଣ ପ୍ରତିଷ୍ଠା ଦ୍ୱାରା ସେ ଶିଳା ପାଷାଣର ମୂର୍ତ୍ତି ବା ଅଷ୍ଟଧାତୁର ମୂର୍ତ୍ତି ପ୍ରାଣବନ୍ତ ହୁଅନ୍ତି, ଏଟା ଆମକୁ ଗ୍ରହଣ କରିବାକୁ ହବ। ଏଟା ବେଦର ବସ୍ତୁ, ବୈଦିକ ରୀତିରେ ଏମିତି ଗୋଟେ ପଦ୍ଧତି ଅଛି, ପ୍ରାଣ ସତ୍ତାକୁ ଆକର୍ଷଣ କରି ଆଣି ଏଠି ସ୍ଥାପନ କରାଯାଏ, ଏବଂ ସେ ପ୍ରାଣ ସତ୍ତା ସୁରୂପରେ ଅଛି। କାହିଁକି ଛଲକୁନି, ମୁଁ ଯେମିତି ହାତ ଗୋଡ ହଲଉଛି ସେ ତ କାହିଁ ହାତ ଗୋଡ ହଲଉନି, ହଁ ହଲେଇବ ହଲେଇବ, ତାକୁ ଆଣିକରି ଥୁଆ ହେଇଛି, ବାରୁଦ କଣ ତାର ସେ ଜଳିଯାଉଛି କି? ଅଗ୍ନି ଟିକେ ଲାଗିଲେ ବିସ୍ଫୋରଣ ହଉଛି ନା, ଆଉ ଯାହା ବୋଲି ବାରୁଦର ବିସ୍ଫୋରିତ ହେବା ଶକ୍ତି ନାହିଁ, ଏଟା ଆମେ ଗ୍ରହଣ କରିପାରିବାନି। ବାରୁଦର ସ୍ୱୟଂ ବିସ୍ଫୋରିତ ହେବା ଶକ୍ତି ଅଛି, ଅଗ୍ନି ସଂଯୋଗକୁ ଅପେକ୍ଷା କରୁଛି, ଅଗ୍ନି ସଂଯୋଗ ହେଇଗଲେ ସାଙ୍ଗେ ସାଙ୍ଗେ ବିସ୍ଫୋରିତ ହେଇଯିବ। ତଦ୍ରୂପ ପ୍ରତିମା ଭିତରେ ଥିବା ଯୋଉ ଜୀବନ୍ତ ସତ୍ତା ପ୍ରତିଷ୍ଠା କରାହେଇଛି, ତା ନା ପ୍ରତିମା, କାହିଁକି ପ୍ରତିମା ଶବ୍ଦ ଅର୍ଥ ପ୍ରତିଷ୍ଠା, ସେଠି ପ୍ରାଣ ପ୍ରତିଷ୍ଠା ଆମେ କହୁଛୁ, ପ୍ରତିଷ୍ଠିତ ତିଷ୍ଠିବା ରହିବା, ପ୍ର ଉପସର୍ଗ ଜାଗାରେ ପ୍ରକୃଷ୍ଟ ଭାବରେ ତିଷ୍ଠିଛି, ପ୍ରତିଷ୍ଠା ଶବ୍ଦର ଅର୍ଥ ଅଛି, ତିଷ୍ଠିଛି ଅଛି, ଅବସ୍ଥିତ ଅଛି, ସେ କାହାକୁ ଅପେକ୍ଷା କରୁଛି, ଗଭୀର ଭକ୍ତିକୁ ଅପେକ୍ଷା କରୁଛି। ବାରୁଦ ଯେପରି ଅଗ୍ନି ଝଲକକୁ ଅପେକ୍ଷା କରୁଛି ବିସ୍ଫୋରିତ ହେବା ପାଇଁ, ପ୍ରତିମାମାନଙ୍କ ଭିତରେ ଥିବା ପ୍ରାଣ ସତ୍ତା ଗଭୀର ଭକ୍ତିକୁ ଅପେକ୍ଷା କରୁଛି, ଜ୍ଞାନ ଆଉ ଯୋଗ ଦ୍ୱାରା ସ୍ଫୁରିତ ହେବନି। ରାମଚରିତ ମାନସର କଥା ଆମେ କେତେ ଥର ଆଲୋଚନା କରିଛେ ମନେ ପକାନ୍ତୁ,
ଭଗବାନ ଶଙ୍କର କହିଲେ, ଦେବତାମାନେ ଯେତେବେଳେ ଖୋଜୁଥିଲେ କୋଉଠି ଭଗବାନଙ୍କୁ ପାଇବା, କୋଉଠି ଭଗବାନଙ୍କୁ ପାଇବା, କୋଉଠି ଭଗବାନଙ୍କୁ ପାଇବା, କିଏ କଣ କହିଲେ? ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ନିଶ୍ୱ ମୁଡ଼ିକିରି ଆନନ୍ଦ ରାୟ, ମୁଁ ସେ ସବୁ ସେଠି ଥିଲି, ମତେ ପଚାରିଲେ ଆପଣ କହୁନାହାନ୍ତି ଟିକେ, ଆପଣ ଜାଣିବା ଲୋକ କୋଉଠି ଅଛନ୍ତି? ମୁଁ ସେଠି କଣ କହିଥିଲି ଜାଣ ହମା? ହରି ସର୍ବତ୍ର ସମାନ ବ୍ୟାପକ, ହରି ବ୍ୟାପକ ସର୍ବତ୍ର ସମାନ, ଏଇଟା ନିରାକାର ସତ୍ତାଟା, ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ସେ ପ୍ରଗଟ ହୋଇ ଜାନ। ଯଦି ପ୍ରେମ ଆସିଯିବ ସେ ପ୍ରତିମାଙ୍କ ପ୍ରତି, ଭାବ ଆସିଯିବ, ଭକ୍ତି ଆସିଯିବ, ସେ ପ୍ରାଣ ସତ୍ତା ସେପଟେ ଝଲକି ଉଠିବ, ହେଇଛି ବହୁତ ଜାଗାରେ। ଏଇଠି ଆମର କେବଳ ଭକ୍ତିର ପ୍ରଭାବରେ ଦାସିଆ ବାହୁରି ବଢେଇ ଦେଇଛି ଯେ ନଡ଼ିଆ ନେଇଛନ୍ତି ମହାପ୍ରଭୁ ଜଗନ୍ନାଥ, କେତେ କେତେ ଘଟଣା ଘଟିଛି, ବହୁ ଜାଗାରେ ବହୁ ଘଟଣା ଘଟିଛି। ବୃନ୍ଦାବନର ଗୋପାଳ କାଞ୍ଚି ପର୍ଯ୍ୟନ୍ତ ଚାଲି ଚାଲି ପଳେଇଛନ୍ତି ସାକ୍ଷୀ ଦବା ପାଇଁ କି, କାଞ୍ଚିଠୁ ଆସିଲେ ଯେ ରାଜା ତାଙ୍କୁ ନେଇ ଆସିଲେ, ଆଣିକିରି ଥୋଇଲେ ମନ୍ଦିର ଭିତରେ ଜଗନ୍ନାଥ ମନ୍ଦିରରେ, ଅବଶ୍ୟ ଆଗେ ଥିଲେ କଟକରେ, କଟକରୁ ଆସିଲେ, କଟକରେ ରାଜଧାନୀ ଥିଲା ଆମର, କଟକରୁ ଆସିଲେ ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥ ମନ୍ଦିରରେ ଏମିତି ଲୀଳା କଲେ ଯେ ସାକ୍ଷୀ ଉପାଳରେ ବସିଛନ୍ତି, ସତ୍ୟବାଦରେ ତାଙ୍କ ନାଁ ଅନୁସାରେ ସାକ୍ଷୀ ଉପାଳ ହେଇଛି। ଯାହା ହଉ, ପ୍ରତିମାର ଭକ୍ତି ଦ୍ୱାରା ସ୍ଫୁର୍ତ୍ତି ଘଟେ, ଇଏ ମଧ୍ୟ ସାକାର ସତ୍ତା ଭଗବାନଙ୍କର, ଏବଂ ଅବତାର ଗୁଡିକ ସାକାର ସତ୍ତା। ଏତଦ ବ୍ୟତୀତ ବୈକୁଣ୍ଠ ଗୋଲୋକ ଆଦିରେ ଭଗବାନ ନାରାୟଣ ସ୍ୱରୂପରେ ସାକାର ସତ୍ତା ନିତ୍ୟ ବିଦ୍ୟମାନ, ଯାହା ଆମର ଶାସ୍ତ୍ରମାନେ ନିରୂପଣ କରୁଛନ୍ତି। ଭଗବାନଙ୍କ ବିଷୟରେ ଆମକୁ ଏକମାତ୍ର ଶାସ୍ତ୍ର ହିଁ ପଥ, ଆମେ ନହେଲେ ଜାଣିପାରିବାନି, ସେ ବିଷୟରେ ଆମେ ଅଜ୍ଞ। ଭାଗବତ ଟିକେ ପଢ଼ିବା କି ପୋଥି ଟିକେ ପଢ଼ିବାକୁ ହେଲେ ଯେମିତି ଏକମାତ୍ର ଅକ୍ଷର ଶିକ୍ଷା ହିଁ ଆମର ମାର୍ଗ ଉପାୟ, ଅକ୍ଷର ନ ଶିଖିଲେ ଆମେ ପୋଥି ପଢ଼ିପାରିବାନି, ସେପରି ଶାସ୍ତ୍ରକୁ ବିଚାର ନ କଲେ, ଶାସ୍ତ୍ର ପ୍ରମାଣକୁ ନ ଧରିଲେ ଭଗବାନଙ୍କ କଥା କେମିତି ଜାଣିବ? ଭଗବାନଙ୍କ କଥା ଜାଣିବାକୁ ହେଲେ ମୁଁ ଶାସ୍ତ୍ର ପ୍ରମାଣ ଆବଶ୍ୟକ, ଶାସ୍ତ୍ର ଅନୁଧ୍ୟାନ ଆବଶ୍ୟକ, ଶାସ୍ତ୍ର ବିଚାର ଆବଶ୍ୟକ। ଏ ଯୋଉ ମୋର ସାକାର ମୂର୍ତ୍ତି ଅର୍ଜୁନ, ଏ ସାକାର ମୂର୍ତ୍ତିର ଉପାସନାକୁ ଭକ୍ତି ମାର୍ଗ କୁହାଯାଏ, ଏଟା ବଡ ସହଜ ଆଉ ଖୁବ ଶୀଘ୍ର ହୁଏ, ଆଉ ପରିପୂର୍ଣ୍ଣ ଭାବରେ ମୋତେ ପାଇଯାଏ, ମୋର ଅତି ପ୍ରିୟ ହେଇଯାଏ, ଅତି ପ୍ରିୟ ହେଇଯାଏ। ଆମେ ଯୋଉ ବିଷୟ ଆଲୋଚନା କରୁଛେ କେମିତି ପ୍ରିୟ ହୁଏ, ଉଦ୍ଧବଙ୍କ ଭଳିଆ ପ୍ରିୟ ହେଇଯାଏ, କୃଷ୍ଣସ୍ୟ ଦୈତ ସଖା ନନ୍ଦ ଯଶୋଦାଙ୍କ ଭଳିଆ ପ୍ରିୟ ହେଇଯାଏ, ଯାହା ପାଇଁ ମଥୁରାରେ କୃଷ୍ଣ କାନ୍ଦୁଛନ୍ତି, ବ୍ରଜାଙ୍ଗନ ମାନଙ୍କ ଭଳିଆ ପ୍ରିୟ ହେଇଯାଏ, ଯାହାକୁ ଛୁରିକିରି ରାତିରେ ନିଦ ଶୁଣି ଭଗବାନଙ୍କୁ ଭଗବାନଙ୍କୁ ଏତିକି ପ୍ରିୟ ହେଇଯାଏ। ଏତେ ଭକ୍ତି ମାର୍ଗର ଏଭଳିଆ ପ୍ରାଧାନ୍ୟ ଅଛି ଯେ ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ ଭକ୍ତେ ଭ୍ୟୁଗ୍ରସ୍ତ ହୃଦୟ ଭକ୍ତେ ୟର ଭକ୍ତ ଜନପ୍ରିୟ, ଶ୍ରୀମଦ ଭାଗବତ ଶ୍ଳୋକ, ଏଟା ଭଗବାନଙ୍କର ନିଜ ମୁଖ ବାଣୀ, ନିଜ ମୁହର ବାଣୀ। ଅହଂ ଭକ୍ତ ପରାଧୀନ ହି ଅସ୍ୱତନ୍ତ୍ର ହ୍ୟ ସ୍ୱତନ୍ତ୍ର ହି, ଏଟା ସୁନିଶ୍ଚିତ କଥା, ମୁଁ ଭକ୍ତର ଅଧୀନ ସବୁବେଳେ, ମତେ ଲୋକେ ଭକ୍ତାଧୀନ ବୋଲି କହନ୍ତି, କୋଉଠି ଜ୍ଞାନାଧୀନ ବୋଲି ସବୁଥିରେ ଆମେ ପାଉନେ, କୋଉଠି ଯୋଗାଧୀନ ବୋଲି ସବୁଥିରେ ପାଉନେ, ଭକ୍ତାଧୀନ, ମୁଁ ଭକ୍ତର ଅଧୀନ, ଭକ୍ତ ଯାହା ଚାହିଁବ ମୁଁ ତା କରିବି। ଆମେ ବହୁ ବହୁ ପ୍ରମାଣ ପାଇବା ପୁରାଣ ମାନଙ୍କରୁ, ଲୀଳା କଥାରୁ, ବହୁ ବହୁ ପ୍ରମାଣ, ଭକ୍ତ ଯାହା ଚାହିଁଛି ଭଗବାନ ତା କରିଛନ୍ତି, ଅକର୍ତ୍ତବ୍ୟ ହେଲେ ମଧ୍ୟ, ଅକର୍ତ୍ତବ୍ୟ ହେଲେ। କୌସ୍ତୁଭଙ୍କ କଥା ମନେ ପକାନ୍ତୁ, ଋଷି ମହାରୁଷି କୌସ୍ତୁଭଙ୍କ କଥା, ଭକ୍ତର ଶେଷ ଅଛି ମାନେ ଯିବା, ମହାପ୍ରଭୁ ମୋ ମୁଣ୍ଡଟାକୁ କାଟନ୍ତୁ, ମୋ ମସ୍ତକଟାକୁ କାଟନ୍ତୁ, ଭକ୍ତର କଥା ଯଦି ମା ସନ୍ତାନର ଅଳି ସମ୍ଭାଳି ପାରେନି, ଲୁଚେଇକିରି କଣ ଟିକେ ଖାଇବାକୁ ଦେଇଦିଏ, ବେମାର ହେଇକି ଖାଇଲେ ତା ପ୍ରାଣ ଯିବ ଅବସ୍ଥା ସାଙ୍ଘାତିକ ହବ, ତଥାପି ଏମିତି ଅଳି କରୁଛୁ ଯେ ମା ହୃଦୟ ସମ୍ଭାଳିଲାନି, ଲୁଚେଇକି ଠାକୁରେ ଯାହା କରିବା ଆଉ କଣ କରିବି, ଏଇଭଳିଆ ମମତା ଭଗବାନଙ୍କର ଭକ୍ତ ପ୍ରତି, ଭକ୍ତର ମଧ୍ୟ ଭଗବାନଙ୍କ ପ୍ରତି, ସେଟା ଅଲଗା କଥା ଆଲୋଚନା କରିବା। ଭଗବାନ କିପରି ଅଧୀନ ହେଇଯାଆନ୍ତି, ତାର ମସ୍ତକ ଟିକେ କାଟିଲେ
ସେ ଏମିତି ଅଳିଗଲେ, ନାହିଁ କରିପାରିଲେନି, କିନ୍ତୁ ସେ ମସ୍ତକଟିକି ଗୋଟିଏ ସୂତାରେ ଗୁନ୍ଥି ସେ ଗୋଟେ ମଣି ରୂପ ନେଲା, ତାକୁ ହୃଦୟରେ ଗ୍ରହଣ, ତାର ନା କୌସ୍ତୁଭ, ସେ ଋଷିଙ୍କ ନା କୌସ୍ତୁଭ, କୌସ୍ତୁଭପି ତବସ ନାମ ସ୍ମିତ ସୁନ୍ଦରାସ୍ୟମ, କୌସ୍ତୁଭଟି ପିନ୍ଧିଦେଲେ ଭଗବାନ ଝଟିକି ଉଠିଲେ, ତାଙ୍କର ଏତେ ପ୍ରିୟ ଜିନିଷ ହେଉଛି। ଯାହା ହଉ, ଏତାଦୃଶ ଭକ୍ତି ମାର୍ଗ ସର୍ବୋତ୍କୃଷ୍ଟ ହ ଅର୍ଜୁନ, ଏଥିରେ କିଛି କଷ୍ଟ ନାହିଁ। ପ୍ରଣାମ କରିବା, ପ୍ରଦକ୍ଷିଣ କରିବା, ଦର୍ଶନ କରିବା, ସ୍ତବସ୍ତୁତି କରିବା, ନାମ ଗାଇକିରି ନାଚିବା, ଲୀଳା କଥା ଶ୍ରବଣ କରିବା, ଆରମ୍ଭ ହୁଏ ଲୀଳା କଥା ଶ୍ରବଣରୁ। ଭକ୍ତିଟା ବୈଧି ଭକ୍ତିର ପ୍ରଥମ ସ୍ତର ହେଲା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସୌଖ୍ୟମ ଆତ୍ମନିବେଦନ। ଆତ୍ମନିବେଦନଟା ବ୍ରଜାଙ୍ଗନାମାନଙ୍କ ପାଖରେ, ବାତ୍ସଲ୍ୟଟା ନନ୍ଦଦେଶଙ୍କ ପାଖରେ, ସୌଖ୍ୟ ଉଦ୍ଧବଙ୍କ ପାଖରେ, ଯାହା ଆମେ ଆଲୋଚନା କରିଆସୁଛେ। ଏତାଦୃଶ ଭକ୍ତି ପଥ କିଦୃଶ ଶ୍ରେଷ୍ଠ, ଉଦ୍ଧବ ପ୍ରସଙ୍ଗରେ ଏହା ଆଲୋଚନା କରୁଛେ ଆମେ, ଯେତିକି ବୁଝିବା ଭାଗବତର ଉତ୍କୃଷ୍ଟ ପ୍ରସଙ୍ଗ। ଉଦ୍ଧବ ଭଗବାନଙ୍କ ନିର୍ଦ୍ଦେଶରେ ବ୍ରଜାଙ୍ଗନ ମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଝୁରି ମରୁଛନ୍ତି ସେମାନେ, ନନ୍ଦଦଶରାଙ୍କ ବିକଳ କହିଲେ ନ ସରେ, ଯାଇ ତାଙ୍କୁ ଟିକେ ସାନ୍ତ୍ୱନା ଦେବା ପାଇଁ ଉଦ୍ଧବଙ୍କୁ ପଠାଇଛନ୍ତି ଭଗବାନ କୃଷ୍ଣ। ଉଦ୍ଧବ ଗଲେ, ଉଦ୍ଧବ ଯାଇ ନନ୍ଦଦଶରାଙ୍କ ପାଖରେ କଥାବାର୍ତ୍ତା କଲେ, ଆମେ ଆଲୋଚନା କରିସାରିଛେ ଆଉ ପଛକୁ ଯିବାନି, ଆଲୋଚନା କଲେ। ଆଲୋଚନା କଲା ପରେ ଶେଷକୁ ସିଏ ଯାହା କହିଲେ, ଉଦ୍ଧବ ଯାହା କହିଲେ, କାହିଁ କାନ୍ଦୁଛ, ତୁମ ପୁତ୍ର ବ୍ୟାପକ ଅନନ୍ତ ଅସୀମ ସର୍ବତ୍ର ବିଦ୍ୟମାନ, ଯାହା ଆମେ ହେଲେ ପଢି ଆସିଲେ ସର୍ବତ୍ର ଗ ଦୁଇଟି ଶ୍ଳୋକରେ ଅଚିନ୍ତ୍ୟଂଚ ଅଚିନ୍ତ ତତ୍ତ୍ୱ ଅନନ୍ତ ଶକ୍ତି। ଯଶୋଦ ପଚାରୁଛନ୍ତି, ମୋ ପିଲା ହାତରେ ଭାତ ଖାଇ ପାରୁନଥିଲେ, ମୁଁ ଖୁଆଇ ଦଉଥିଲି, ତୋ ଦେହଟା ଭଲ ଅଛି କି? ସେ ତାଙ୍କୁ ଚିହ୍ନ, ତୁମେ ଯଶୋଦା, ସେ ମହାନ ବସ୍ତୁ ସାକ୍ଷାତ ପରମ ବ୍ରହ୍ମ, ତାଙ୍କର କଣ କେବେ କିଛି କ୍ଷତି ହୁଏ? ପ୍ରକୃତି ତାଙ୍କ ଅଧୀନ, ପ୍ରକୃତି ସିନା ରୋଗ ବେମାର ସୃଷ୍ଟି କରେ, ଦୁର୍ବଳତା ସୃଷ୍ଟି କରେ, ଆଉ ତାଙ୍କୁ ଛୁଇଁବ କି ପ୍ରକୃତି? ମାୟା ତାଙ୍କୁ ଛୁଇଁବ କି? ତମେ ଜାଣୁନ ଗୁଡାକ ଏମିତି ଉଡ଼ିଏ କହିଲେ, କହିଲେ ଦି ଜଣ ତୋବା ହେଇ ବସିଲେ। ହଉ ହଉ ଛାଡ଼ ସେ କଥା, କେତେବେଳୁ ଆସିଲାଣି, ପୂଜା ଖାଅ, କଣ ଟିକେ ଭୋଜନ ଫୋଜନ ଦେଲେ, ବିଦାୟ ଦେଲେ ଉଦ୍ଧବଙ୍କୁ, ଅନୁଚର ଦି ଚାରି ଜଣ ସାଙ୍ଗରେ ଦେଲେ। ଉଦ୍ଧବ ଚାହିଁଲେ ମୁଁ ଟିକେ ବ୍ରଜରେ ବୁଲିବି, ବୃନ୍ଦାବନର ବ୍ୟାପକ ଅରଣ୍ୟ ଭିତରେ ମଝି ମଝିରେ ଗୋପ ପଲ୍ଲୀ, ଗୋଟିକିଆ ଘର, ଏଠି ଘରୁ କିଏ ସେଠି ଘରୁ କିଏ ସେଠି ଘରୁ କିଏ, କୋଉଠି ବା ଦି ଚାରି ଘର ଥିବେ, ନିଜର ଗାଈ ବାଛୁରୀ ଚାରିପଟେ ବନ୍ଧା ହୋଇଛନ୍ତି ଗୃହସ୍ଥ, ଏଭଳିଆ ସମସ୍ତଙ୍କର ଗୃହ ଅଲଗା ଅଲଗା ବିକ୍ଷିପ୍ତ ଭାବରେ, ସେ ଭିତରେ ରଥରେ ବୁଲିବା ପାଇଁକି ଯାଉଛନ୍ତି କିଏ? ସେ ଉଦ୍ଧବ। ଉଦ୍ଧବ ଯେତେବେଳେ ଗୃହରୁ ଚାଲିଗଲେ ବିଦାୟ ନେଇ, ଯଶୋଦା ପଚାରୁଛନ୍ତି ନନ୍ଦଙ୍କୁ, ଆର୍ଯ୍ୟପୁତ୍ର ଏ ଲୋକ କଣ ପାଗଳ କି? ଇଏ ମୋ କାହ୍ନା ସାଙ୍ଗରେ ସାଙ୍ଗ ହେଇଛନ୍ତି ବୋଲି କହିଲେ, ତାଙ୍କ ସାଙ୍ଗ ବନ୍ଧୁ ବୋଲି, ଏ କଣ ପାଗଳ କି? ଏମିତି କଣ କଥା ଗୁଡେ କହୁଛନ୍ତି? ମୋ ପିଲା, ମୁଁ ଜନ୍ମ କରିଛି ପେଟରୁ, ତାଙ୍କୁ କହୁଛନ୍ତି ଏତୌହି ବିଶ୍ୱସ୍ୟଚ ବୀଜଜୋନି, ଇଏ ଜଗତର ସକଳ ପଦାର୍ଥର ସକଳ ଜୀବମାନଙ୍କର ବାପ ମା ବୀଜଜୋନି, ବକଟା ପିଲା ମୋର, ଖେଳି ବୁଲି ମଧ୍ୟ ଜାଣିନି, ନାଚି ଡେଙ୍ଗିରି ତା ଜୀବନ ବିତୁଥିଲା, ଇଏ କଣ କହୁଛନ୍ତି? ପୃଥିବୀଟା ଆଗର ବାପ ମା ତ ବାହା ହେଇନି, ଆଉ ପୃଥିବୀଟା ଜଗତ ଜାଗର କିନ୍ତୁ କୋଟି ବ୍ରହ୍ମାଣ୍ଡର ବାପ ମା ହେଇଗଲା, କଣ ଏମିତି ଗୁଡେ କହିଲେ ମୁଁ କିଛି ବୁଝିପାରୁନି। ଆର୍ଯ୍ୟପୁତ୍ର, ଜଳ ଜଳ ମୋ ଆଖିରେ ଦୃଶି ଯାଉଛି, କାଲି ମୁଁ ଜନ୍ମ କରିଛି,
ବରୁଣ ଯା ଆସି କାଟିଦେଲା ଯେ ନାହିଁ ତା ଝରଝର ରକ୍ତ ବୋହିଗଲା ମୋ ଦେହ ଚିତେଇ ଉଠିଲା ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି ମୋ ପିଲା କାଲି ଜନ୍ମ ହେଇଛି ଏବଂ କହୁଛନ୍ତି ଏବଂ ପୁରାଣ ଇଏ ପ୍ରାଚୀନ ତତ୍ଵ ହେଇଦିଛି ରାମକୃଷ୍ଣ ଦୁଇଜଣ ଇଏ ବିଶ୍ୱ ସୃଷ୍ଟିର ପୂର୍ବରୁ ଥିଲେ କଣ ଏଗୁଡ଼ା ଇଏ କହୁଛି ନନ୍ଦ କହିଲେ ଦେବୀ ସେ ଜ୍ଞାନ ପ୍ରବୀଣ ବ୍ୟକ୍ତି ଜ୍ଞାନ ମାର୍ଗୀୟ କଥା କହୁଥିଲେ ଯୋଉଟା ଆମେ ବୁଝିବାନି ତୁମେ ତ ମୋଟେ ବୁଝିବନି କାହିଁକି ନା ବିଶୁଦ୍ଧ ଭକ୍ତିରେ ତୁମ ମସ୍ତିଷ୍କ ନିର୍ମିତ ନହେଲେ କି କୃଷ୍ଣଙ୍କୁ କୂଳରେ ଧରି ସ୍ତନ୍ୟପାନ କରିବାର ସୌଭାଗ୍ୟ ପାଇଥାନ୍ତ ଆଉ ଖାଇବାକୁ ମିଳିନି ତମର ସ୍ତନ୍ୟପାନ କରି ବୋଲି ବ୍ୟାକୁଳ ହେଇକି ଦୌଡ଼ୁଛି କାନ୍ଦୁଛି ଅଳି କରୁଛି ଲୁଗା ଧରି ଭିଡ଼ୁଛି ମତେ ଆଗ ଖାଇବାକୁ ଦେ ତମ ପାଖରେ ଯୋଉ ଲୀଳା ସେ କରିଛି ବାଛୁଲୁ ବିଶୁଦ୍ଧ ଭକ୍ତି ନହେଲେ ପ୍ରେମ ଭକ୍ତି ନହେଲେ ଏ ସୌଭାଗ୍ୟ ତମେ ପାଇଥାନ୍ତ କିନ୍ତୁ ଜ୍ଞାନ ମାର୍ଗରେ ସେ ବିଷୟରେ ଏମିତି ଅନେକ କଥା ଅଛି ଛାଡ଼ ସୁଡ଼ା ତମେ ବୁଝିବନି ଜାଣିବନି ଜ୍ଞାନ ମାର୍ଗ କଣ ଭକ୍ତି ମାର୍ଗ କଣ ହଁ ଭକ୍ତି ମାର୍ଗ ଗୋଟିଏ ଅଛି ତମେ ଯୋଉ ସ୍ତରରେ ଅଛ ଆଉ ତଳକୁ ଆସିପାରିବନି ତମ ଭାବନା ଆସିପାରିବନି ବ୍ରେନ୍ ୱାଶ୍ ତ ଯାହାର ଯୋଉଥିରେ ମସ୍ତିଷ୍କ ୱାଶ୍ ହେଇଗଲା ଆଉ ଆମ ବିଚାରରେ ଆମ ବିଚାର ନୁହଁ ୟା ଛଡ଼ା ଆମକୁ ଆଉ ବୁଝିବାକୁ ବାଟ ନାହିଁ ଭାଗବତ ଚିନ୍ତନ କରିକିରି ତ ବ୍ରେନ୍ ୱାଶ୍ ହେଇଯିବ ବିପୁଳ ଆନନ୍ଦ ଗୋଟେ ମିଳିବ ଆମେ କଣ ଖୋଜୁଛେ କି ଜଗତରେ କେବଳ ଆନନ୍ଦ ଖୋଜୁଛେ ଆଉ କିଛି ଖୋଜୁଛେ ଧନ ସମ୍ପତ୍ତି ଖୋଜୁଛେ ରୂପ ଯୌବନ ଖୋଜୁଛେ ଯଶ ସମ୍ମାନ ଖୋଜୁଛେ କିଛି ଖୋଜୁନି ଯୋଉଟା ଆନନ୍ଦ ଦେଲା ସେଇଟା ଆମର ପ୍ରିୟ ଯଦି ପୁତ୍ର କନ୍ୟା ଆନନ୍ଦ ନ ଦେଲେ ସେ ତ୍ୟାଜ୍ୟ ଧନ ସମ୍ପତ୍ତି ଆନନ୍ଦ ନ ଦେଇକି ଯଦି ଦୁଃଖ ଦେବାକୁ ଆରମ୍ଭ କଲା ତ୍ୟାଜ୍ୟ ଏପରିକି ଯଶ ସମ୍ମାନ ମଧ୍ୟ ତ୍ୟାଜ୍ୟ ବାକି କଥା ଦୂରେ ଥାଉ ନ ବାହରେ ସର୍ବସ କାମାୟ ସର୍ବଂ ପ୍ରିୟଂ ଭବତି ଆତନ ସୁକାମାୟ ସର୍ବଂ ପ୍ରିୟଂ ଭବତି ବେଦ ବାକ୍ୟ ଅନୁସାରେ ଦେହଟା ସମସ୍ତଙ୍କର ପ୍ରିୟ ଦେହଠୁ ବଡ ପ୍ରିୟ ଆଉ କିଛି ନାହିଁ ସେ ଦେହ ଯଦି କେତେବେଳେ ଆନନ୍ଦ ଦେବାକୁ ବିରୋଧ କଲା ଆଉ ଦୁଃଖ ଦେଲା ତାକୁ ମଧ୍ୟ ତ୍ୟାଗ କରାହେଇଯାଉଛି ଆତ୍ମହତ୍ୟା କରିଦେଉଛି ଲୋକ ଯାହା ହଉ କେବଳ ଗୋଟିଏ ବସ୍ତୁ ଆମେ ଆନନ୍ଦ ଖୋଜୁଛେ କଣ ତାଙ୍କ ନା ମନୁ ଗୋଟିଏ ଶାସ୍ତ୍ର ରଚନା କରୁଛନ୍ତି ମନୁ ମହାଶୟ କଣ ଟିକେ ଲେଖୁଛନ୍ତି ନା ଗୋଟେ ଶାସ୍ତ୍ର ଲେଖୁଛି ସେ ସେଭଳିଆ ଲୋକ କି ଶାସ୍ତ୍ର ନା ଗୋଟିଏ ହଉଛି ଧର୍ମଶାସ୍ତ୍ର ଧର୍ମଶାସ୍ତ୍ର ଧର୍ମ କହିଲେ କଣ ସେ ବିଷୟରେ ଆପଣ ଲେଖିବେ ତ ଆଗ ଆମକୁ କହୁନାହାନ୍ତି ଧର୍ମ କହିଲେ କଣ ନା ଧର୍ମ କହିଲେ କଣ ଜାଣିନ ସୁଖଂ ବାଞ୍ଛତି ସର୍ବୋ ହି ତତ୍ ଧର୍ମ ସମୁଦ୍ଭବ ମନ ଲେଖିଲେ ପ୍ରଥମେ ଏ ଜଗତରେ ସମସ୍ତେ ସୁଖ ଚାହାନ୍ତି ଆନନ୍ଦ ଚାହାନ୍ତି ଯାହାଦ୍ୱାରା ସୁଖ ଓ ଆନନ୍ଦ ଆସି ଆମ ପାଖରେ ପହଞ୍ଚିବ ତାକୁ ଧର୍ମ କୁହାଯାଏ ଧର୍ମ ଶବ୍ଦର ସଂଜ୍ଞା ନିରୂପଣ କରୁଛନ୍ତି ଡିଫାଇନ୍ କରୁଛନ୍ତି ଧର୍ମ ଶବ୍ଦ ସୁଖଂ ବାଞ୍ଛତି ସର୍ବୋ ହି ହି ଆସିଲା ନିଶ୍ଚୟ ଆସୁଛନ୍ତି ଅବ୍ୟୟ ଆଉ ଏଥିରେ ଦ୍ୱିଧା ନାହିଁ ହି ଯୋଉଠି ଲାଗିବ ସେଠି ଦ୍ୱିଧା ନାହିଁ ସୁଖଂ ବାଞ୍ଛତି ସମସ୍ତେ ଆନନ୍ଦ ଚାହୁଁଛନ୍ତି ସୁଖ ଚାହୁଁଛନ୍ତି ଏ ଜଗତରେ କୀଟ ପତଙ୍ଗଠୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ଆଉ ଦ୍ୱିତୀୟ ଜିନିଷ ଚାହିଁବାର କିଛି ନାହିଁ ସେଇ ପଦାର୍ଥଟି ସେ ଆନନ୍ଦ ନାମକ ପଦାର୍ଥଟି ସଂଗ୍ରହର କୌଶଳ ଓ ଆଚରଣ ବିଧିକୁ ଧର୍ମ କରାଯାଏ ଏତାଦୃଶ ଯୋଉ ଆନନ୍ଦ ପ୍ରାପ୍ତି ଯାହା ହଉ ଏଇ ଆନନ୍ଦ ପ୍ରାପ୍ତ କରିବା ନିମନ୍ତେ ଧର୍ମର ସାଧନା ଅଛି ଏଇ ଯେ ଉଦ୍ଧବ ଆସିଥିଲେ ଯେତିକି ଜ୍ଞାନସ୍ତରୀୟ ଲୋକ ତେବେ ୟାଙ୍କର ପ୍ରଚୁର ଜ୍ଞାନ ଅଛି ବ୍ରହ୍ମଜ୍ଞାନରେ ଧୁରନ୍ଧର ବୋଲି ମୁଁ ଭାବୁଛି
ତୁମେ ବୁଝିପାରିବନି। ତୁମ ବ୍ରେନ୍ ମସ୍ତିଷ୍କ କେବଳ ବିଶୁଦ୍ଧ ଭକ୍ତିରେ ପିଇ ଯାଇଛି, ଅନ୍ୟ ଚିନ୍ତା କରିପାରିବନି, ଅନ୍ୟ ଚିନ୍ତାକୁ ଭୁଲି ଯାଇଛି, ନେତି ହେଇଯାଇଛି। ବେଦର ଯୋଉ ନେତି ନ ଇତି ହେଇଯାଇଛି, ଅନ୍ୟ ଚିନ୍ତାକୁ ଭୁଲି ଯାଇଛି, କେବଳ ସେଇଥିରେ ସ୍ଥିର ହେଇ ରହିଯାଇଛି ବିଶୁଦ୍ଧ ଭକ୍ତି ପ୍ରେମ ଭକ୍ତିରେ ବାତ୍ସଲ୍ୟରେ। ତେଣୁ ତୁମେ ଭଗବାନଙ୍କୁ ଏତେ ନିକଟତର କରି ପାଇପାରିଲ। ଗଲା ଯେ ଭକ୍ତି କ'ଣ, ସଗୁଣା ନିର୍ଗୁଣା ଦୁଇ ପ୍ରକାର ଭକ୍ତି। ନିର୍ଗୁଣ ଭକ୍ତି ପୁଣି ତିନି ଭାଗରେ ବିଭକ୍ତ, ବୈଧି ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ବୈଧି ଭକ୍ତି କ'ଣ, ଯାହା ହେଲେ ଆମେ ଆଲୋଚନା କରୁଥିଲେ, ନବଧା ନଅଟା, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ଅର୍ଚ୍ଚନ ଦାସ୍ୟ ସୌଖ୍ୟ, ଆଉ ଗୋଟେ କ'ଣ ମଝିରେ ରହିଗଲା ସ୍ତବ, ବନ୍ଦନ ସ୍ତବ ରହିଲା, ଏବଂ ଆତ୍ମନିବେଦନ, ନିଜକୁ ସମର୍ପିତ ହେବା ଭଗବାନଙ୍କ ପାଖରେ, ନିଜକୁ ସମର୍ପିତ ହେବା ଆତ୍ମନିବେଦନ, ଏକୁ ନବଧା ବ୍ୟକ୍ତି। ଏଗୁଡ଼ାକ ଆଚରଣ କରୁ କରୁ ହେ ଦେବୀ, ଅଗ୍ନି ଯଦି କେତେବେଳେ ଉତ୍ତେଜିତ ହୋଇଥାଏ, ତାଉ ତାଉ ହେଇ ଉଠେ, ସେତେବେଳେ ତା ଦେହରୁ ଶିକ୍ଷା ଟିକେ ବାହାରି ପଡ଼େ, ଶିକ୍ଷା ଟିକେ ବାହାରି ପଡ଼େ। ନିଆଁ ମେଞ୍ଚେ ପଡ଼ିଛି, ଆମେ ଯଦି ବିଞ୍ଚଣାରେ ଟିକେ ବିଞ୍ଚିଦବା, ସେ ପ୍ରଜ୍ୱଳିତ ହେଇ ଉଠିଲା, ଏଟାକୁ ପ୍ରଜ୍ୱଳିତ କୁହାଯିବନି, ଉଦ୍ଦୀପ୍ତ ଦୀପ୍ତ ହେଇ ଉଠିଲା, ସେତେବେଳେ ଛୋଟ ଛୋଟ ଶିକ୍ଷା ତା ଦେହରୁ ବାହାରି ପଡ଼ିବ। ଯେପରି ଏ ବୈଧି ଭକ୍ତି ଶ୍ରବଣ କୀର୍ତ୍ତନ ପ୍ରଭୃତି ଯେତେବେଳେ ଗାଢ ହେଇଯିବ, ଉଦ୍ଦୀପ୍ତ ହେଇଯିବ, ସେତେବେଳେ ଶିକ୍ଷା ବାହାରି ପଡ଼ିବ। ସେ ଶିକ୍ଷା ସେ ଯୋଉ ଶିକ୍ଷା ଅଗ୍ନିରୁ ବାହାରିଲା ଭଳିଆ ଗୋଟେ ଭାବ ବାହାରିବ, ତାହା ହିଁ ଭାବ, ତାହା ହିଁ ଭାବ ଭଗବାନଙ୍କ ପ୍ରତି। ଇଏ ବୌଦ୍ଧି ଭକ୍ତିରେ ଦୃଢ଼ ଅଛନ୍ତି ବିପୁଳ ବ୍ରହ୍ମଜ୍ଞାନୀ ଉଦ୍ଧବ, ଏବଂ ଟିକିଏ ଟିକିଏ ଶିକ୍ଷା ଉଠୁଛି, ଭାବ ଟିକିଏ ଅଛି ବୋଲି କୃଷ୍ଣ ସହ ବନ୍ଧୁତା ହେଇଯାଇଛି। ଆଉ ଆଚରଣ ସ୍ୱଭାବ ଭଲ ତ, କୃଷ୍ଣ ଏଭଳିଆ ବୁଝେଇଲେ, ଯଶୋଦା କ'ଣ ବୁଝିଲେ କି ନ ବୁଝିଲେ ସିଏ ଜାଣନ୍ତି, ସିଏ ତାଙ୍କର କଥାବାର୍ତ୍ତାରେ ରହିଲେ। ଏଣେ ଉଦ୍ଧବ ଯାଇଛନ୍ତି, ଉଦ୍ଧବ ଯାଇ ଯେତେବେଳେ ବୁଲୁଛନ୍ତି ବ୍ରଜମଣ୍ଡଳ ଭିତରେ, ରଥ ଆସିଛି, ଚାରିଆଡ଼େ ଗୋଟେ କୋଳାହଳ ପଡ଼ିଗଲା, କୋଳାହଳ ପଡ଼ିଗଲା ଯେ ରଥ ଆସିଛି, ମଥୁରାରୁ ରଥ ଆସିଛି, ସମସ୍ତଙ୍କ ମନରେ ଆସିଲା କୃଷ୍ଣ ଫେରି ଆସିଲେ କି କୃଷ୍ଣ, ସମସ୍ତଙ୍କର ତ ପ୍ରାଣ ଶ୍ରୀକୃଷ୍ଣ ଛାଡ଼ି ଦେଇ ପଳେଇଛନ୍ତି, ଆସିଗଲେ କି ଆସିଗଲେ କି, ବ୍ରଜାଙ୍ଗନା ମାନେ ଘର ଭିତରୁ ବାହାରିକି ଜଣେ ଦେଖି ପକେଇଲେ କୃଷ୍ଣ ସହିତ ବ୍ରଜରେ ସମସ୍ତଙ୍କର ସମ୍ବନ୍ଧ, ଗୋରୁ କୁକୁର କୁଆ ସମସ୍ତଙ୍କ ସହିତ, ଋଷିଟିଏ କି ମୁନିଟିଏ ନହେଲେ ବ୍ରଜରେ ସ୍ଥାନ ପାଇବ କି, ଯେତେବେଳେ ଗଛଟିଏ ମଧ୍ୟ ମୁନି ଋଷି, କିଏ କି ରୂପରେ ଅଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଶ୍ରେଷ୍ଠା ବ୍ରଜାଙ୍ଗନା, ଯାହାଙ୍କ ପାଇଁ ଭଗବାନଙ୍କର ଅବତାର କଳ୍ପରେ ଥରେ। ଯାହା ହଉ, ସେଇ ବ୍ରଜାଙ୍ଗନ ଆମେ ଯେତେବେଳେ ଦେଖିଦେଲେ ରଥ ଦୃଷ୍ଟି ଦୂର ରଖିଦେଲେ, ଏହି କୃଷ୍ଣ କୃଷ୍ଣ ଆଖି ପିଛୁଆ ଦୌଡ଼ିଲେ, ଆଉ କୁଆଡେ ନ ଚାହିଁଲେ ଦୌଡ଼ିଲେ, କୃଷ୍ଣ ପଳି ଆସିଲେ, କୃଷ୍ଣ ପଳି ଆସିଲେ। ନିକଟକୁ ଯେତେବେଳେ ପଳେଇଲେ କୃଷ୍ଣ ଯେ କଣ ମୟୂର ପିଛ ନାହିଁ ମସ୍ତକରେ, ହାତରେ ବଂଶୀ ନାହିଁ, ଇଏ ତ କେବେ ଏ ଦୁଇଟି ଜିନିଷ ସିଏ ଛାଡ଼ିବେନି, ଶୟନେ ସ୍ୱପ୍ନେ ଜାଗ୍ରତ ସୁଖେ ଦୁଃଖେ ସବୁ ସମୟରେ ହାତରେ ଜାବଡ଼ିକିରି ବଂଶୀ ଟିକେ ଧରି ଶୋଇଥିବେ, ଜାକିକିରି ପେଟରେ ମୟୂର ପିଛ ବି ସବୁବେଳେ ଥିବ, ଏଦିଟା ତ କଣ ନାହିଁ। ଆଉ ଟିକେ ନିକଟକୁ ଯାଇ ଦେଖିଲେ ଯେ ନାଇଁ ନାଇଁ କୃଷ୍ଣ ନୁହନ୍ତି ବୋଧେ, ଟଙ୍କା ଆସିଲା ଏ କିଏ ସେ ହ, କାହାକୁ ଶୁଣିବାକୁ ପାଇଲେ କୃଷ୍ଣ ଆମମାନଙ୍କୁ ସାନ୍ତ୍ୱନା ଦବା ପାଇଁକି ଆମେ ଛୁରୀ ମରୁଛେ ବୋଲି ତାଙ୍କର ପ୍ରିୟ ସଖା ଉଦ୍ଧବଙ୍କୁ ଦୂତ କରି ପଠେଇଛନ୍ତି, ଇଏ କୃଷ୍ଣ ଦୂତ ଆମକୁ ବୁଝେଇ ବୁଝେଇବା ପାଇଁ, କୃଷ୍ଣ ଆମକୁ ଭୁଲି ଯାଇନାହାନ୍ତି ଏଇ କଥାଟି ଜଣେଇ ଦବା ପାଇଁ ସେ ତାଙ୍କ ଆଡୁ ପଠେଇଛନ୍ତି। ସେତେବେଳେ ଆମ ପାଇଁକି ଦୂତ ପଠେଇଛନ୍ତି, ଆମକୁ ଭୁଲିଗଲେ ବି କହିବା କି,
ଆମେ ଯଦି ଝିଅ ଘରକୁ ବାରିକ ହାତରେ ଭାର ପଠାଇବା ତାହେଲେ ଝିଅକୁ ଭୁଲିଗଲେ ବୋଲି ଆଉ କୁହାଯାଇପାରିବ କି? ତ ଭାର ପଠାଇଛନ୍ତି, ଠିକ ସେଇଭଳିଆ ସବୁ ପଠାଇଛନ୍ତି। କାହିଁକି ଭ୍ରମ ଆସିଲା କୃଷ୍ଣ ବୋଲି ବ୍ରଜାଙ୍ଗନା ମାନଙ୍କର ଉଦ୍ଧବଙ୍କୁ ଦେଖିକିରି କାହିଁକି ଆସିଲା ଭ୍ରମ, ତାର କାରଣ ହଉଛି କଣ? ତଙ୍ଗବେକ୍ଷ କୃଷ୍ଣାନୁଚରଂ ବ୍ରଜ ସ୍ତ୍ରୀୟ, ଯେମିତି ଦେଖି ପକେଇଲେ କଣ ଦେଖିଲେ? ତଙ୍ଗବେକ୍ଷ ତଙ୍ଗବି କୃଷ୍ଣାନୁଚରଂ, କୃଷ୍ଣଙ୍କର ବନ୍ଧୁ ଅନୁଚର ସହଚର। ତଙ୍ଗବିକ୍ଷ କୃଷ୍ଣାନୁଚରଂ ବ୍ରଜ ସ୍ତ୍ରୀୟ ପ୍ରଳମ୍ବ ବାହୁ ନବ କଞ୍ଜଲୋଚନମ ପୀତାମ୍ବରମ ଶ୍ରେଷ୍ଠ ପୁଷ୍କର ମାଳିନଂ ଲସତ ମୁଖାର ବିନ୍ଦ ପଙ୍କଜାନନମ। ଗୋଟିଏ ଗୋଟିଏ ପଦ ବିଚାର କରନ୍ତି। ତଙ୍ଗବିକ୍ଷ କୃଷ୍ଣାନୁଚରଂ ବ୍ରଜସ୍ତ୍ରୀ, ବ୍ରଜସ୍ତ୍ରୀ କଣ ଦେଖିଲେ? କୃଷ୍ଣଙ୍କ ଅନୁଚରକୁ, ଦୂତକୁ କଣ ଦେଖିଲେ? ସେ କେମିତି ଦୁଶୁଛନ୍ତି ନା? ପ୍ରଳମ୍ବ ବାହୁ ଆଜାନୁଲମ୍ବିତ ବାହୁ ନବକଞ୍ଜ ଲୋଚନମ, କୃଷ୍ଣଙ୍କର ଯେମିତି ଠିକ ସେମିତି ନବକଞ୍ଜ ଲୋଚନ ପୀତାମ୍ବରମ ପୁଷ୍କର ମାଳିନମ। ପୁଷ୍କର କହିଲେ ପଦୁଅ, ପୀତାମ୍ବର ସମସ୍ତେ ବୁଝୁଛେ, ସେ ପିନ୍ଧିଛନ୍ତି ଗୋଟିଏ ପଦ୍ମମାଳା ଗଳାରେ ପଡ଼ିଛି, ଯାହା କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଏବଂ କୃଷ୍ଣ ସବୁବେଳେ ପଦ୍ମମାଳାଟିଏ ପିନ୍ଧୁଥିଲେ, ପୁଷ୍କର ମାଳିନମ। ଏଇଟା ବ୍ରଜାଙ୍ଗନମାନେ ଦେଖିଛେ, ପଦ୍ମ ଫୁଲର ମାଳଟିଏ ନିଶ୍ଚୟ ପଡ଼ିଥିଲେ କୃଷ୍ଣଙ୍କ ଗଳାରେ। ପୀତାମ୍ବରମ ପୁଷ୍କର ମାଳିନମ ଲସତ ମୁଖାରବିନ୍ଦମ ମଣିମୃଷ୍ଟ କୁଣ୍ଡଳମ, ମଣିମୃଷ୍ଟ କୁଣ୍ଡଳମ, ମଣିମୃଷ୍ଟ କୁଣ୍ଡଳ ଲସତ ମୁଖାରବିନ୍ଦମ ଲସତ ପରିଶୋଭାୟମାନ, କଣ ନା ମୁଖାରବିନ୍ଦମ, କାହିଁକି ଶୋଭା ବଢ଼ିଯାଇଛି ମୁହଁର? ନା ମଣିମୃଷ୍ଟ କୁଣ୍ଡଳ, ଦୁଇପଟେ ଯୋଡ଼ିଏ ମକର କୁଣ୍ଡଳ ଓହଳିଛି କାନରେ, ଦୁଇପଟେ ଯୋଡ଼ିଏ ମକର କୁଣ୍ଡଳ ଓହଳିଛି, ସେ ମକର କୁଣ୍ଡଳ ଯୋଡ଼ିକ ମଣିମୃଷ୍ଟ, ମଣିମୃଷ୍ଟ ମୃଷ୍ଟ କହିଲେ ମାଜିବା, ଆମେ ଯେଉଁଟାକୁ ମାଜିବା ବୋଲି କହୁଛେ, ପିତଳ ବାସନ ଟିକେ କି ତମ୍ବା ବାସନ ଟିକେ କି କଂସା ବାସନ ଟିକେ ଭଲ କିରି ମାଜିଦେଲେ ତାହା ତାକୁ ଜଳି ଉଠେ, ସେମିତି କୁଣ୍ଡଳ ଦିଟା ମାର୍ଜିତ ହେଇଛି। କାହା ଦ୍ଵାରା ମାର୍ଜିତ ହୋଇଛି? ନା ତା ଦେହରେ ଯୋଉ ମଣି ଖଞ୍ଜା ହେଇଛି, ସେ ମଣିର ଯୋଉ ଉଜ୍ଜଳ ତେଜ ବିନିର୍ଗତ ହଉଛି, ସେ ଜଳୁଛି କୁଣ୍ଡଳ ଦିଟା, ସୁବର୍ଣ୍ଣ କୁଣ୍ଡଳ ଦିଟା ଜଳି ଉଠିଛି, ତାର ପ୍ରଭାବରେ ମୁଖାର ବିନ୍ଦମ ଲସତ ଅତ୍ୟନ୍ତ ଶୋଭାୟମାନ ହେଇଯାଇଛି। ଏଟା ଶ୍ରୀକୃଷ୍ଣଙ୍କ ରୂପ। ତଙ୍ଗବିକ୍ଷ କୃଷ୍ଣାନୁଚରଂ ବ୍ରଜ ସ୍ତ୍ରୀୟ ପ୍ରଳମ୍ବ ବାହୁ ନବ କଞ୍ଜଲୋଚନମ ପୀତାମ୍ବରମ ପୁଷ୍କର ମାଳିନମ ଲସତ ମୁଖାର ବିନ୍ଦଂ ମଣିମୃଷ୍ଟ କୁଣ୍ଡଳମ। ଯେତେବେଳେ ଦେଖିଦେଲେ ଆପ କୃଷ୍ଣ ବୋଲି ଭାବି ପକେଇଲେ, ଯାହା ଶାସ୍ତ୍ରରୁ ଭାଗବତରୁ ଯାହା ଜଣାଯାଉଛି, ତିନିଟା ଲୋକ କୃଷ୍ଣଙ୍କ ତୁଲ୍ୟ ସମାନ ରୂପ, ଆକୃତି ଗଠନ ଉଠ ମୁହଁ ଆଖି ନାକ କାନ ଉଚ୍ଚତା ଆୟତନ ଚାଲି ଚଳନ ଭଙ୍ଗୀ ଚାହାଣି ସବୁ ଗୁଡାକ କୃଷ୍ଣଙ୍କ ସହ ମିଶିଯାଉଛି। ତିନି ଜଣ ଲୋକଙ୍କର, ଜଣେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ନିଜେ, ଆଉ ଜଣେ ହେଉଛନ୍ତି ତାଙ୍କ ପ୍ରିୟ ସଖା ଉଦ୍ଧବ, ଆଉ ଜଣେ ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ଆମେ ସିଆଡ଼ୁ ଯିବାନି, ବହୁତ କଥା ସିଏ ଆଡ଼କୁ ପଳେଇବେ। ଆମର ଏଇ ଅବସ୍ଥାରେ
ସମାନ ରୂପ ଯେତେବେଳେ ଦେଖିଦେଲେ ବ୍ରଜାଙ୍ଗନା ମାନଙ୍କର ଭ୍ରମ ବଳି ଆସିଲା। କିନ୍ତୁ ଗୋଟା ତ ପକ୍କା ଲୋକ ବ୍ରଜାଙ୍ଗନା ମାନେ ଦେଖିଲେ ଯେ ମୟୂରପୁଚ୍ଛ ନାହିଁ, ବେଣୁ ନାହିଁ, ଇଏ କୃଷ୍ଣ ନୁହନ୍ତି, କୃଷ୍ଣ ତୁଲ୍ୟ ଅନ୍ୟ କେହି ବ୍ୟକ୍ତି ହେଇଥିବେ। ହେ ମହାନ, ଆପଣଙ୍କର ଆଗମନ କାହିଁକି, କେଉଁଠାରୁ? ହେ ପୂଜନୀୟଗଣ, ଉଦ୍ଧବ ଉତ୍ତର ଦଉଛନ୍ତି, ଶ୍ରୀକୃଷ୍ଣ ମୋତେ ଦୂତ ଭାବେ ପ୍ରେରଣ କରିଛନ୍ତି ତୁମମାନଙ୍କ ପାଖକୁ। କାହିଁକି ନା, ତୁମକୁ କୃଷ୍ଣ ଭୁଲି ନାହାନ୍ତି, ମନେ ରଖିଛନ୍ତି, ଏଇଟା ଚେତେଇ ଦବା ପାଇଁ। ବ୍ରଜାଙ୍ଗନା ମାନେ ମୁହଁକୁ ମନେ ରଖିଛନ୍ତି। ହେ ମହାଶୟ, ଶୁଣିମା ହୁଅନ୍ତୁ, ଗଛରୁ ଯଦି ଫଳ ସରିଯାଏ ପକ୍ଷୀମାନେ ସେ ବୃକ୍ଷ ଛାଡ଼ିକିରି ପଳେଇ ଯାଆନ୍ତି। ପୁଷ୍କରିରୁ ଯଦି ଜଳ ଶୁଖିଯାଏ ଜଳ ଜୀବ କଣ ସେ ସ୍ଥାନ ଛାଡ଼ିକିରି ପଳେଇ ଯାଆନ୍ତି, ଅନ୍ୟ ସ୍ଥାନକୁ ପଳେଇ ଯାଆନ୍ତି ପୁରା ଶୁଖିବା ପୂର୍ବରୁ। ଅତିଥି ଯଦି ଗୃହସ୍ଥ ଗୃହକୁ ଆସିଥାନ୍ତି ଭୋଜନ ସରିଗଲେ ସେ ପଳେଇ ଯାଆନ୍ତି, ଆଉ ପଛକୁ ଫେରି ଯାଆନ୍ତିନି, ଏମାନେ କେହି ଆଉ ପଛକୁ ଫେରି ଯାଆନ୍ତି କି ଚାହାନ୍ତିନି। ପୁଷ୍ପରୁ ଯଦି ମଧୁ ଏବଂ କେଶର ସୁଗନ୍ଧ ଲୁପ୍ତ ହୋଇଆସେ ଭ୍ରମର ଆଉ ପଛକୁ ଫେରି ଯାଏ ନା, ସେ ଫୁଲକୁ ଆଉ ଦୂତରେ ଚାହେଁ ନା। ବ୍ରାହ୍ମଣ ଦକ୍ଷିଣା ପାଇଲା ପରେ ସେ ସ୍ଥାନ ଛାଡ଼ିକିରି ପଳାନ୍ତି, ଶିଷ୍ୟ ଶିକ୍ଷା ଲାଭ କଲା ପରେ ଜ୍ଞାନ ଲାଭ କଲା ପରେ ଗୁରୁଦେବଙ୍କ ସେବାରୁ ବିରତ ହେଇଯାନ୍ତି, ଛାଡ଼ି ପଳେଇ ଯାଆନ୍ତି। ଏମିତି ଅନେକ କଥା କହିଛନ୍ତି, ଚାରି ପାଞ୍ଚଟି ମୁଁ କହିଲି ଶିଶୁରୁ। ଅରଣ୍ୟ ଯଦି ଦଗ୍ଧୀଭୂତ ହୋଇଯାଏ ପଶୁଗଣ ସେ ଅରଣ୍ୟ ଛାଡ଼ି ପଳେଇ ଯାଆନ୍ତି ଅନ୍ୟତ୍ର, ଆଉ ଫେରିକିରି ଚାହାନ୍ତିନି ସେଆଡ଼କୁ। ଏମିତି ଅନେକ କଥା କହିଛନ୍ତି, ଅନେକ କଥା କହିଛନ୍ତି ଏଭଳିଆ ବ୍ରଜାଙ୍ଗନ। ଏଗୁଡ଼ିକ ଯେପରି ଚିରନ୍ତନ ସତ୍ୟ ଠିକ ତଦ୍ରୁପ, ଶ୍ରୀକୃଷ୍ଣ ବ୍ରଜ ଛାଡ଼ି ଚାଲି ଯାଇଛନ୍ତି, ଆଉ ପଛକୁ ଫେରିକିରି ଚାହିଁବାର ତାଙ୍କର ନାହିଁ, ଆମେ ଭଲ ରୂପେ ଜାଣିଛୁ, ଛାଡ଼ି ଚାଲି ଯାଇଛନ୍ତି। କି ଅବସ୍ଥାରେ ଛାଡ଼ିକିରି ଆମକୁ ଯାଇଛନ୍ତି? ବ୍ରଜବାସୀମାନଙ୍କୁ ଶୁଣିମ, ଏତିକି କଥା କୃଷ୍ଣଙ୍କ ସମ୍ବନ୍ଧରେ ସ୍ମରଣ କରି କହୁ କହୁ ବ୍ରଜାଙ୍ଗନମାନଙ୍କ ଭିତରେ ଆସିଗଲା ଗଭୀର ଭାବାବେଗ, ଉତ୍କଣ୍ଠା ସବୁ ଭୁଲିଗଲେ। କୃଷ୍ଣଙ୍କ ଲୀଳା ଗୁଡିକ କୃଷ୍ଣ ମୂର୍ତ୍ତି ଜଣା, ଆଉ ତାଙ୍କୁ କିଛି ଦୁଶୁନି। ଧୀରେ ଧୀରେ ଗୋପାଙ୍ଗନମାନେ ଗାଇବାକୁ ଲାଗିଲେ, ଶ୍ରୀକୃଷ୍ଣଙ୍କର ବାଳ ଲୀଳା ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପୁଣ୍ୟ ନିପୁଞ୍ଜ ଲୀଳା ପର୍ଯ୍ୟନ୍ତ ନାଚି ନାଚି ଗାଉଛନ୍ତି, ଚତୁର୍ଦ୍ଦିକରେ ନାଚୁଛନ୍ତି ଗାଉଛନ୍ତି। ଉଦ୍ଧବ ଚାରିପଟକୁ ଚାହିଁଲେ, ଏଇଟା କଣ ପାଗଳି ନା କଣ, ତାଙ୍କର ମସ୍ତିଷ୍କ ଦୋଷ ଅଛି କି, ଏ କଣ ଉନ୍ମାଦିନୀ ହେଇଯାଇଛନ୍ତି? କିନ୍ତୁ ୟାଙ୍କର ହୃଦୟରୁ ତ ଭାବ ଝରୁଛି, ଯୋଉ ବାକ୍ୟ ଗୁଡିକ ଉଚ୍ଚାରଣ କରୁଛନ୍ତି, ଲୀଳା ବର୍ଣ୍ଣନା କରୁଛନ୍ତି, ସେଥିରେ ରସ ଅଛି, ଶୁଣିବାକୁ ସୁଖ ଲାଗୁଛି, କାନକୁ ମନୋହର ଲାଗୁଛି, ଆତ୍ମାଙ୍କୁ ତୃପ୍ତି ଦଉଛି, ଏପଟେ ନାଚୁଛନ୍ତି ଆଉ ଗାଉଛନ୍ତି, ଏ ପ୍ରକାର ଅବସ୍ଥା ହେଇଛନ୍ତି, ଏ କଣ ପାଗଳଣି ନା କଣ? ଇଏ ଯଶୋଦା ଉଦ୍ଧବଙ୍କୁ କହୁଥିଲେ ପାଗଳ, ବର୍ତ୍ତମାନ ଉଦ୍ଧବ ବ୍ରଜାଙ୍ଗନ ମାନଙ୍କୁ କହୁଛନ୍ତି ପାଗଳୀ ବୋଲି ଭାବୁଛନ୍ତି। ଭକ୍ତର ପ୍ରଭାବ ଦେଖନ୍ତୁ, ଏଗୁଡ଼ାକ ଭିତରେ ସବୁ ରହସ୍ୟ ରହିଛି ଯେ ଆମେ ଏତେ ଦୂରକୁ ପଶିପାରିବାନି। ଭକ୍ତିର ସର ଗଭୀରତମ ସ୍ତରରେ ବିଚାର ଅଛି,
କୋଉଠି ମଦୀୟତାମୟୀ କୋଉଠି ତଦୀୟତାମୟୀ ଶିଶୁଡ଼ା ସବୁ ଆସି ହୋଇଛି। ଆମେ ପୂର୍ବେ କିଛି କିଛି ଆଲୋଚନା କରିଛେ, ତା ଭିତରେ ହେଲେ ବସିବନି, ସରିବନି, ଅସରନ୍ତି କଥା। ଏମିତି ହଉ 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 ବ୍ରଜାଙ୍ଗନା ମାନଙ୍କୁ କହିଲେ ଉଦ୍ଧବ ଉଚ୍ଚ ସ୍ୱରରେ, ହେ ଆର୍ଯ୍ୟାଗଣ, ଶ୍ରବଣ କର, ଶ୍ରବଣ କର, ତୁମ ଅନ୍ତଃକରଣ ଭିତରେ ଥିବା ଭାବ ଭକ୍ତି କୃଷ୍ଣଙ୍କ ପ୍ରତି ମୁଁ ଅନୁଭବ କଲି। ନା ଉଦ୍ଧବ, ଆପଣ କିଛି ଜାଣିନାହାନ୍ତି, ଆମ ହୃଦୟରେ କୃଷ୍ଣଙ୍କ ପ୍ରତି କେତେ ପ୍ରୀତି ଅଛି, ଆମେ ତାଙ୍କୁ କିଭଳିଆ ଗ୍ରହଣ କରିଛୁ, ଏଟା ତାର ଅୟମାରମ୍ଭ। ଆସନ୍ତୁ ଆସନ୍ତୁ ଆମ ସାଥିରେ ଆସନ୍ତୁ। ରଥ ଆଉ ସେଠି ରହିଲା, ବ୍ରଜାଙ୍ଗନା ମାନେ ଧରିକିରି ପଳେଇ ଗଲେ ଅରଣ୍ୟ ଭିତରକୁ, ବୃନ୍ଦାରଣ୍ୟ ଭିତରକୁ। ଗୋଟି ଗୋଟି କି ସ୍ଥାନ ଦେଖିଦେଲେ ସମୟ କଥା ନାଣୀ, ଦଶ ମିନିଟ ଗୋଟି ଗୋଟି କି ସ୍ଥାନ ଦେଖେଇଦେଲେ, ଏଇଠି ଏ ଲୀଳା ହେଇଥିଲା, ଏଇଠି ଏ ଲୀଳା ହେଇଥିଲା, ଏଇଠି ଏ ଲୀଳା ହେଇଥିଲା, ଏଇଠି ଏ ଲୀଳା ହେଇଥିଲା। କଦମ୍ବ ମୂଳଠୁ ଆରମ୍ଭ କରି ଜମିନା ପୁଳିନ, ନୌକା ବିହାର, ସୂର୍ଯ୍ୟ ପୂଜା ସ୍ଥଳୀ, ରାଧା କୁଣ୍ଡ, ଗିରିଗୋବର୍ଦ୍ଧନ, ଚରଣ ପାହାଡ଼ି, ଯୋଉ ଯୋଉ ସ୍ଥାନରେ ଯୋଉ ଯୋଉ ଲୀଳା ହେଇଛି, ବ୍ରଜାଙ୍ଗନା ମାନେ ଗୋଟି ଗୋଟି କିରି ଦେଖଉଛନ୍ତି। ଏବଂ ସେମାନଙ୍କର ସେଠି ଯୋଉ ଉନ୍ମାଦ, ଯେମିତି ଉଦ୍ଧବ ଅନୁଭବ କରୁଛନ୍ତି, ଏମିତି ଗାଉଛନ୍ତି, ଏମିତି କହୁଛନ୍ତି, ବ୍ରଜାଙ୍ଗନା ଗଣ ଏମିତି ଆଚରଣ କରୁଛନ୍ତି ଯେ ଉଦ୍ଧବ ଭାବୁଛନ୍ତି ସେ ଲୀଳା ଯାଇଛି ହଉଛି କି, ଏ ତ କଣ ଦେଖିଲା ଭଳିଆ ଆସ ଆସ ଶ୍ୟାମନାଗର ବୋଲି ଜଣେ ଗୋପୀ ଆଉ ଜଣେ ଗୋପୀକି ଟାଣିକି ଜାଣୁଛି, ତାର ବାହ୍ୟ ଜ୍ଞାନ ନାହିଁ, ସେଠି ପ୍ରତ୍ୟକ୍ଷ ହେଇଯାଇଛି, ଆଉ କଳ୍ପନା ଭିତରେ ନାହିଁ, ଚିନ୍ତା ଭିତରେ ନାହିଁ। ଯେମିତି କୃଷ୍ଣଙ୍କୁ ହରେଇ ଶ୍ରୀମଦ ଭାଗବତ ଶାସ୍ତ୍ରରେ ଏକ ଶ୍ରେଷ୍ଠ ପଦାର୍ଥ ଗୋପୀ ଗୀତା 19 ଶ୍ଳୋକ ଗୋପୀ ଗୀତା, ଏ ଗାଇ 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 ତନ୍ମୟ ହେଇ ଆସି ବସିଗଲେ ଯେତେବେଳେ ଯମୁନା ବାଲିରେ, ଚନ୍ଦ୍ର ପଡ଼ିଛି ପୂର୍ଣ୍ଣିମା ନିଶ୍ଚିତିନି, ସମସ୍ତେ ଉନ୍ମାଦିନୀ ଅବସ୍ଥାରେ ଅଛନ୍ତି, ସେଠି ଏମିତି ଭାବ ଆବେଗ ଆସିଗଲା ଯେ କୃଷ୍ଣ ତାଦାତ୍ୱ ଆସିଗଲା। ଗୋଟିଏ ଗୋପୀ କହୁଛି ଆର ଗୋପୀ କି, ସଖୀ କୋଉ କୃଷ୍ଣକୁ ଖୋଜୁଛ ଲୋ, ମୁଁ ପରା କୃଷ୍ଣ, ବକାସୁରକୁ ପରା ମୁଁ ମାରିଛି, ଉତ୍ତରିଆଟା ବାହାର କରିଦେଲା, ଦୀପାଳ କରି ଚିରି ଦେଲା, ଦେଖ ବକାସୁରକୁ ମୁଁ କେମିତି ଚିରି ଦଉଛି। ତାକୁ ତାଦାତ୍ୟ କୁହାଯାଏ, ତାଦାତ୍ୟ ହେଲେ ଆତ୍ମାଟା କୃଷ୍ଣମୟ ହେଇଗଲା, ଜୀବାତ୍ମାଟା ପରମାତ୍ମାରେ ମିଶିଗଲା। କୃଷ୍ଣ ତାଦାତ୍ୟ କୁହାଯାଏ କଥା ଆମେ ଆଲୋଚନା କରିଛେ ପୂର୍ବରୁ। ଏଇଭଳିଆ ଅବସ୍ଥା ସମସ୍ତ ବ୍ରଜାଙ୍ଗନା ମାନଙ୍କର, ଗୋଟିଏ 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 ସ୍ଥାନ ଦେଖଉଛନ୍ତି, ଗୋଟିଏ ଗୋଟିଏ ସ୍ଥାନ ଦେଖଉଛନ୍ତି। ଉଦ୍ଧବ ଚିନ୍ତାରେ ପଡ଼ି ଯାଇଛନ୍ତି, ଏ କଣ ୟାଙ୍କ ଭିତରେ କୃଷ୍ଣ ଅଛନ୍ତି କି, ସେ ତ କୋଟି ବ୍ରହ୍ମାଣ୍ଡନାଥ ଭଗବାନ ସାକ୍ଷାତ ମଥୁରାରେ ଥିଲେ ମଧ୍ୟ ଏଠି ଅଛନ୍ତି, ଏଠି କଣ ପ୍ରକାଶ ପାଇଯାଇଛନ୍ତି କି, ଏଠି ପ୍ରକାଶ ପାଇଯାଇଛନ୍ତି କି। ଏତିକି ବେଳେ ଯେତେବେଳେ ଭାବ ଆବେଗର ଅନ୍ତ ପାଉନାହାନ୍ତି, ଏମାନେ କୃଷ୍ଣଙ୍କୁ କି ପ୍ରକାରରେ ଭଲ ପାଉଛନ୍ତି ଚିନ୍ତା କରୁଛନ୍ତି, ସେତିକି ବେଳେ ସମସ୍ତେ ଗୋଟିଏ ସ୍ଥାନରେ ଉଦ୍ଧବଙ୍କୁ ଧରି ବସିଗଲେ। ଉଦ୍ଧବ ଦେଖିଲ ତ ସବୁ କଥା, ଶୁଣିଲ ତ ଆମେ କଣ ଜୀବନରେ ଭୋଗ କରିଛୁ, ଜୀବନରେ ଆମେ କଣ ପାଇଛୁ, କେମିତି ବୁଝିବୁ, କେମିତି ଛାଡ଼ିବୁ, କେମିତି ବଞ୍ଚିବୁ, ତେବେ ତଥାପି ଆମେ ବଞ୍ଚିଛୁ, ଆମେ ବଞ୍ଚିବୁ, ମରିବୁ ନାହିଁ, କାହିଁକି ଆମ ପ୍ରିୟ ତମ କହିଛନ୍ତି ମୁଁ ଫେରି ଆସିବି, ଏଇଟା ଆମକୁ ବଞ୍ଚେଇକି ରଖୁଛି, ଏଇଟା ଆମକୁ ବଞ୍ଚେଇକି ରଖୁଛି, ଆସିବେ। ଏ ଗୋଟିଏ ଅର୍ଥରେ ଆମେ ବଞ୍ଚି ରହିଛୁ, ଗୋଟିଏ
ଗୋଟିଏ ଆଶାରେ ଆମେ ବଞ୍ଚେ ରହିଛୁ। ଏତିକି ବେଳେ ସେଠି ରାଧାରାଣୀ ମଧ୍ୟ ବସିଛନ୍ତି, ସେମାନଙ୍କ ଦଳରେ ଅଛନ୍ତି ଶ୍ରୀ ରାଧା, ସେ ବସିଛନ୍ତି। ଶ୍ରୀ ରାଧାଙ୍କ ଦେହରୁ ପଦ୍ମଗନ୍ଧ ସର୍ବଦା ବିନିର୍ଗତ ହୁଏ, ପଦ୍ମ ଫୁଲର ବାସନା। ଭଗବାନ ଶ୍ରୀକୃଷ୍ଣଙ୍କୁ ଟିକେ ଲୁଚି ପାରନ୍ତିନି, ତାଙ୍କ ଦେହରୁ ସବୁବେଳେ କସ୍ତୁରୀର ବାସନା ନିର୍ଗତ ହୁଏ, କସ୍ତୁରୀର ଗନ୍ଧ। ରାଧାରାଣୀଙ୍କ ଦେହରୁ ପଦ୍ମର ଗନ୍ଧ ଏବଂ ତାଙ୍କର ପାଦ ତଳ ଦୁଇଟି ପଦ୍ମ ପାଖୁଡ଼ା ଭଳିଆ ସତେଜ, ପଦ୍ମ ପାଖୁଡ଼ା ଭଳିଆ ଇଲେ ଯେମିତି ଫୁଟିଛି, ଇଲେ ଯେମିତି ଫୁଟିଛି ସେଭଳିଆ ପଦ୍ମ ପାଖୁଡ଼ା ଭଳିଆ ଦେଖିବାକୁ ମିଳେ। ଗୋଟିଏ ଭ୍ରମର ବସିଥିବା ଅବସ୍ଥାରେ ରାଧାରାଣୀଙ୍କର ଚତୁର୍ଦିଗରେ ଗୁନ୍ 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 କରି ଗୁଞ୍ଜନ କରିବାକୁ ଲାଗିଲା, ପଦ୍ମଗନ୍ଧରେ ସେ ମଧ୍ୟ ବିମୋଳିତ ହୋଇଗଲା। ଭ୍ରମର ପଦ୍ମଗନ୍ଧରେ ବିମୋଳିତ ହୋଇଯାଏ, ସବୁ ଭୁଲିଯାଏ, ସବୁ ଭୁଲିଯାଏ। ଆମର ରାଧାନାଥ ରାୟ ଲେଖିଛନ୍ତି ପରା, ଦାରୁ ଭେଦ କେଉଁ ନା ଗଙ୍ଗାଧର ମେହେରଙ୍କ ଲେଖା, ଦାରୁ ଭେଦ କ୍ଷମ ଭ୍ରମର ପଶି କମଳ କୂଳେ, ପାଶ୍ୱରେ ଆପଣା ବିକ୍ରମ ପ୍ରେମ ମୋହନ ଭୁଳେ। ଭ୍ରମରଟିଏ ପଦ୍ମ ଭିତରେ ବସି ମଧୁପାନ କରୁଥିଲା, ଉନ୍ମତ୍ତ ହେଇଯାଇଥିଲା, ତା ଆଖିରେ ରେଣୁ ଲାଗିଯାଇଛି ତେଣୁ ତାକୁ ଦୁଶୁନି। ଏତେବେଳେ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଯିବାରୁ ପଦ୍ମର ପାଖୁଡ଼ା ଗୁଡିକ ବୁଦ୍ଧି ହେଇଗଲା, ତା ଭିତରେ ଭ୍ରମର ବନ୍ଦୀ ହେଇଗଲା। ସେମିତି ସେ ବନ୍ଦୀ ହେଇ ରାତି ଯାକ ପଡି ରହିଲା, ପଦ୍ମ ଫୁଲଟାକୁ କାଟିକିରି ପଳେଇଗଲା ନାହିଁ, ପଦ୍ମ ଫୁଲ ଟିକେ କାଟିକିରି ପଳେଇଗଲା ନାହିଁ। କାହିଁକି ଭ୍ରମର ବିରାଟ ଶାଳଗଣ୍ଡିକି କଣା କରିଛୁ, ଆରପଟେ ବାହାରିଯିବା ଲୋକ ଅରଣ୍ୟ ଭିତରେ ଯଦି ତୋର ଆବଶ୍ୟକ ହେଲା ଦେଢ଼ ଫୁଟ ଦୁଇ ଫୁଟ ଗାତ କରିକି ତୁ ସେ ଭିତରେ ବାସ କରୁ, ତୋର ବାସସ୍ଥାନ ହେଲା ବିରାଟ ଦୃଢ଼ ବୃକ୍ଷ ଗଣ୍ଡିର ହାତ ଦେଢ଼ ହାତ ଦୁଇ ହାତ ଭିତରେ ତାକୁ କଣା କରିବାକୁ ତୋର ଶକ୍ତି ଅଛି, ପଦ୍ମ ଫୁଲଟାକୁ କାଟିକିରି ତୁ ବାହାରି ପାରିଲୁନି, ରାତିରେ ଆଗ ସେଠି ଭୋଗ ପାଖରେ ବସିଛୁ। ପଦ୍ମ ଫୁଲ ମୋର କେଡ଼େ ପ୍ରିୟ, ମୋ ପ୍ରାଣଠୁ ଅଧିକ ପ୍ରିୟ ପଦ୍ମ, ମୁଁ ତାକୁ ଆଘାତ କରିବି ନାହିଁ, ମୁଁ ବନ୍ଦୀ ହେଇ ତା ପାଖରେ ପଡ଼ିବି, ମୁଁ ତା ପାଖରେ ଏମିତି ବନ୍ଦୀ ହେଇଥିବି। ସକାଳୁ ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟ କିରଣ ବାଜିବାରୁ ପଦ୍ମର ପାଖୁଡ଼ା ଗୁଡ଼ିକ ଖୋଲିଲା, ତା ଭିତରୁ ବାହାରିକିରି ଗଲା ଭ୍ରମର। ଉଡ଼ିଯିବାଟା ଉପେନ୍ଦ୍ର ଭଞ୍ଜନ ତାଙ୍କ କାଦ୍ୟରେ ଲେଖିଲେ ଥିଲା, ଆଉ ନାହିଁ ଅତି କାଦ୍ୟରେ କୁଟି ବ୍ରହ୍ମଣ୍ଡ ସୁନ୍ଦର କାଦ୍ୟରେ, ସିଆଡ଼ୁ ଆଉ ଯିବାନି, ବଡ଼ ମିଠା କାଦ୍ୟ ଆଉ କେମିତି ଉଡି ଯାଉଛି କଣ ତାର ବର୍ଣ୍ଣନା କରିଛନ୍ତି, ଛାଡ଼ନ୍ତୁ। ଏତାଦୃଶ ପଦ୍ମ ପ୍ରିୟ ଷଟ୍ପଦ ଭ୍ରମର ଯେଉଁଠି ପଦ୍ମ ଗନ୍ଧ ପାଇଗଲା, ସେ ଛାଡ଼ିକିରି ଯିବ ପାଗଳ ହେଇ ଚାରିପଟେ ଗୁଣୁ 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 ବୁଲି ବୁଲି ଆସୁଛି, ଆଖିରେ ପଡ଼ିଗଲା ଯେତେବେଳେ ପାଦ ଯୋଡ଼ି ପାଦଟି ଦୃଶ୍ୟଲା ଏଇଠି ଘୁଟିଛି ରେ ପଦ୍ମଟା, ପଦ୍ମ ପାଖୁଡ଼ ଭଳିଆ ଧରୁଛି, ସେ ପାଖକୁ ଯାଇକିରି ଯେତେବେଳେ ଗୁଣୁ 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 ହଉଛନ୍ତି, ଗୁଣୁ ଗୁଣୁ ହଉଛି ଭ୍ରମର, ସେତିକବେଳେ ରାଧାରାଣୀ କହୁଛନ୍ତି ଶୁଣ ମୋ ପାଦ ଶୁଣ, ତତେ କୃଷ୍ଣ ଦୂତ କରି ପଠେଇଛି କି, ମୋ ଗୋଡ ହାତ ଧରିକି ଅନୁଭବେ ନ କରିବୁ, ତୋ ବନ୍ଧୁ କୃଷ୍ଣ ଆମ ଜୀବନରେ ଏମିତି ଅନେକ ଥର ଆମ ପାଖରେ ଅନୁନୟ ବିନୟ କରିଛି, ଅନେକ ଥର ଅନୁନୟ ବିନୟ କରିଛି, କଥା କୁହାରେ ବଡ ପଟୁ ରସମୟୀ କଥା ମିଠା ମିଠା ଲଳିତ କଥା କହି ମୋହ ମୁଗ୍ଧ କରିଦେବାରେ, ତୋ ବନ୍ଧୁ ଭଳି ଆଉ କିଏ ଅଛି, ଶୁଣ ମୋ ପାଦ, ଅନେକ ଥର ପୂର୍ବରୁ ଏଭଳିଆ ଲେଡ଼ା ହେଇଛି, ଭଗବାନ ଶ୍ରୀକୃଷ୍ଣ ଆସି ଅନୁନୟ ବିନୟ କରୁଛନ୍ତି ରାଧାରାଣୀଙ୍କି, ରାଧାରାଣୀ ତଡୁଛନ୍ତି,
जाहि माधव जाहि केशव मामव कैतव भादम तामनु सरसर सीरुह लोचन जातव हरति विषादम जाहि माधव जाहि केशव मामव कैतव भादम निश्चय कथा कहो ना कैतव बाद कैतव मिथ्या पड़े जाओ आनुनय विनय करृष्ण सेठी हाथ जोड़ी कुंज कुटीर सम्मुखें राधा कहते हैं पड़े जाओ जा ही माधव जा ही केशव कज्वल मणिन बिलोचन चुंबन विरचित नीलिम रूपम दशन बसन मरुण तब कृष्ण तनोति तनोरम रूपं जाहि माधव जाहि केशव या भीतर कम रस अच्छी रसगोला एत रस ना चिपुड़े जमी सरसर बहिजी या चिपुड़ा दरकार नहीं आड़ेदे बहिजी टी खंडिया करदे भाया वस्तु ये प्राण को तृप्त करदेव शीतल करदेव भगवान पाद तले नहीं छुईदेव आसा आसवा को इच्छा हो भक्ति रस कृष्ण सेठी कौन कहते बद से किंचिदिधंता रुचि कौमुदी हरते मीरमती घोरम स्फुरधर सिधवे तब बदन चंद्रमा रोचयति लोचन चकोर प्रिय चारु शिड़े मुंचमयी मानम निदान मो प्रति अभिमान मुंच त्याग कर सपदी मदनानति मम मानस देही मुख कमल मधुपान अनुनय कर तमसी मम जीवन तमसी मम भूषण तमसी मम भव जल विरत्न स्मरगरण खंडन मम शिरसि मंडन देही पद कमल उदार मुंडिया मारुंती गुड़ाक कह हमने बाहर एवं वक्ता दिन पाद तलिया मस्तक राधाराणी तो बंधु भाया बहुत कहती करम जीवन भोग हो से निजता आसलानी दबिकी बर्तमान पठेसी तत्ते तू तार भाया आब काटे तो मधुपकी तब बंधो मासु सांग्री सपत्निया कुछ बिलुड़ी तो माड़ा तो मास पुसांग्री अंग्री पाद छो नव पद को जा परवर्ती अवस्था उद्धव कौन अनुभव कले कौन शिक्षा लाभ कले कौन हला आसंता कल आलोचना करवा आज कथा विश्राम करूँ।